ଏବେ ପିଲାମାନଙ୍କୁ ଶିଖା ହଉଛି ବିଲେଇ ନାନୀ ଉଠାଏ ଫଟୋ ମୂଷା ପଲଙ୍କୁ ଦେଖି ତାନେ ବିଲେଇ କ୍ୟାମେରା ଧରୁଛି ମୂଷା ପଜ ଦଉଛନ୍ତି ଥରେ ବାବୁନି ତେଣୁ ଭୟଭ୍ରାନ୍ତି ଉଠିଗଲାଣି ଆପଣ ମତେ ଚିହ୍ନି ପାରୁଛନ୍ତି ମୋର କଣ ହେଇଛି କହିଲେ ଏଡ୍ସ ମତେ ଟୋକାଙ୍ଗ ମେଳ ରହିନେ ମତେ ଭାରି ମଜା ଲାଗେ ବହୁତ ଜାଗାରେ ମୁଁ ମଞ୍ଚକୁ ଗଲେ ଦେଖିଛି ଅଲଗା କଳାକାର ମାନେ କିଏ କମେଣ୍ଟ ମାରିଦେଲେ ଡରନ୍ତି ନୁହଁ ଗୋଟେ ଆର୍ଟିଷ୍ଟ କଣ କହୁଥିବ ହଠାତ୍ କଣ କମେଣ୍ଟ ଜଣେ କରିଦବ ଜଣେ ଆସିକି ଗୋଟେ ଷ୍ଟେଜରେ କହି ଗୋଟେ ସିରିଏଲ ଆର୍ଟିଷ୍ଟ ଥରେ ଯାଇଥିଲା ଗୋଟେ ସିରିଏଲର ଲିଡ୍ ହିରୋଇନ୍ କରେ ସେ ସିରିଏଲରେ ତାର ବାହାଘର ଜଷ୍ଟ ହେଇଛି ସିଏ ଭାବିଛି ବୋଧେ ଲୋକ ଜାଣିଛନ୍ତି ତେଣୁ ସିଏ ଯାଇକି ମଞ୍ଚରେ ପହଞ୍ଚିଲେ ଆପଣ ମତେ ଚିହ୍ନି ପାରୁଛନ୍ତି ସମସ୍ତେ କହିଲେ ହଁ ଏବେ ମୋର କଣ ହେଇଛି କହିଲେ ଲୁକ୍ସି ଭାବିଥିଲା ସମସ୍ତେ ବାହାଘର କହିବେ ହଠାତ୍ କିଏ ଗୋଟେ କହିଲା ଏଡ୍ସ ମାନେ ତ ବହୁତ ଆର୍ଟିଷ୍ଟ ଅଛନ୍ତି ମଞ୍ଚ ଉପରେ କମେଣ୍ଟ ଫମେଣ୍ଟ ଦେଲେ ଡରି ଯାଆନ୍ତି କିନ୍ତୁ ମୁଁ ତାର ଉଲ୍ଟିଆ ତେଣୁ ମୋତେ ଟୋକାଙ୍ଗ ମେଳରେ ରହିବା ଲାଗି ଭଲ ଲାଗେ ତ ପ୍ରଥମ ବଡ଼ କଥାଟି ହେଉଛି ଯେ ବଏଜ୍ ହଷ୍ଟେଲ ଗୋଟେ ଇଟ୍ସେଲ୍ଫ ଗୋଟେ ବହୁତ ବଡ଼ ହିଷ୍ଟ୍ରି ମୋର ଜଣେ ଗୁରୁଜନ ଗାଁରୁ ଆସିଥିଲେ ଯିଏକି ଭୁବନେଶ୍ୱର ବାଣୀବିହାରରେ ରହିକି ପଢ଼ୁଥିଲେ ସିଏ ପଢ଼ୁଥିଲେ 1984 ଖଣ୍ଡରେ ବୋଧେ ବାଣୀବିହାରରେ କେଉଁ ଗୋଟେ ହଷ୍ଟେଲରେ ସେ ରହିଥିଲେ ସିଏ ଏବେ ଗୋଟେ କ'ଣ ତାଙ୍କର କାମଦାମରେ ଆସିଥିଲେ ହଠାତ୍ କହିଲେ ମୁଁ ଯାଏ ଦେଖିବା ମୋ ହଷ୍ଟେଲକୁ ଟିକେ ବୁଲି ଦେଇକି ଯିବି ଏତେ ଦିନ ପରେ ପାଖାପାଖି 40 ବର୍ଷ ପରେ ମୁଁ ଆସୁଛି ତ ହଷ୍ଟେଲ ଟିକେ ଟିକେ ବୁଲିଦେବି ଦେଖିଦେବା ମୁଁ ଯେଉଁ ରୁମ୍ରେ ଥିଲି ସେ ରୁମ୍ ଅଛି କି ନାହିଁ ସେ ରୁମ୍ରେ ସେ ଖଟ ଆଲଣା ସବୁ ଅଛି କି ନାହିଁ କହିକି ସିଏ ଗଲେ ହଠାତ୍ ଯାଇକି ଗୋଟେ ବଏଜ୍ ହଷ୍ଟେଲର ଗୋଟେ ରୁମ୍ ସିଏ ଯେଉଁ ରୁମ୍ରେ ରହୁଥିଲେ 16 ନମ୍ବର ରୁମ୍ ପକେଇରୁ ମନ ଛାତ୍ରାବାସ 16 ନମ୍ବର ରୁମ୍ ଗଲେ କବାଟ ଠକ୍ ଠକ୍ କରିଦେଲେ କେହି ଭିତରୁ ଲକ୍ ଅଛି କେହି ବାହାରୁ ନାହାନ୍ତି ତାପରେ ଇଏ ପୁଣି ଠକ୍ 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 କିଏ ଅଛ କି ହଠାତ୍ ଭିତରୁ ଗୋଟେ ପିଲାଟେ ମୁହଁ ପୁଛୁ କବାଟେ ତି ଖୋଲି କ'ଣ ହେଇଛି ନା ରେ ଭାଇ 1974 ମୁଁ ବାଣୀବିହାରରେ ପଢ଼ୁଥିଲି ଏବଂ ହଷ୍ଟେଲର ଏଇ ରୁମ୍ଟେରେ ରହୁଥିଲି ଆଜ୍ଞା ଆଜ୍ଞା ମୁଁ ଟିକେ ଭିତରକୁ ଯିବି କହିକି ଜବରଦସ୍ତ ଠେଲିକି ପଳେଇଲି ଇଏ ଟୋକା ଆଜ୍ଞା କ'ଣ ଆଜ୍ଞା କ'ଣ ନା ଆରେ ୱାଃ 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 ସେତେବେଳେ ସେ ସିମେଣ୍ଟ ସେଇ ଜାଗାରେ ସେତିକି ଛାଡ଼ି ଯାଇଥିଲା ଆଜି ଯାଏଁ ସେମିତି ଛାଡ଼ିକି ଅଛି ମୋର ମନେ ପଡ଼େ 1976 ମୁଁ ଯେତେବେଳେ ବେଡ଼୍ରେ ଶୋଇଥିଲି ସେଇଟାକୁ ମୋତେ ମଧୁବାବୁ ମୁହଁ ଭଳିଆ ଦେଖାଯାଏ ଆଜି ଯାଏଁ ଅଛି ଆଜି ସେଇ ଖଟରେ ମୁଁ ଏପଟେ ଦେଖିଥିଲି ମୋ ପରେ ମୋ ନାଁଟା ଇଏ ପୂର୍ଣ୍ଣଚନ୍ଦ୍ର ପି ଲେଖିଥିଲି ଅଛି ନା ନାହିଁ ହେଇ ଦେଖ ପି ଲେଖା ଅଛି ବାବା 1976 ମୁଁ ପି ଲେଖିଥିଲି ଦେଖ ଆଜି ବି ସେ ଲେଖାଟା ଅଛି ଏଇ ଖଟ ତଳେ କହିଲା ବେଳକୁ ସେ ଖଟ ତଳୁ ଝିଅଟେ ବାହାରିଲା ଏମିତି ଆଜ୍ଞା ଟୋକା କରିବ କ'ଣ କହିଲା ଦେଖନ୍ତୁ ଆଜ୍ଞା ଇଏ ଗୋଟେ ଭଉଣୀ ହିସାବର ହବ ଆସିଥିଲା ମୁଁ ତାକୁ କହିଥିଲି ତଳେ ଗୋଟେ କାଠି ଏଇ ଯେଉଁ ପେନ୍ ଗଳି ପଡ଼ିଥିଲା ଆଣିବା ନେଇକି ଯାଇଥିଲା ହଠାତ୍ ବାବୁ ଜଣକ କହିଲେ ଚମତ୍କାର 1972-76 ବି ଯେଉଁ ବାହାନା ଥିଲା ଆଜି ବି ସେଇ ବାହାନା ଚାଲିଛି ବୋଲେ ବୁଝିଯିବେ ଦୁଇ ଜଣ ସାର ମିଶ୍ର ସାର ରାଉତ ସାର ସ୍କୁଲ ଛୁଟି ହେଇଗଲା ପରେ ଗୋଟେ ଚା ଦୋକାନରେ ଠିଆ ହେଇ ଚା ପିଉଛନ୍ତି ହଠାତ୍ କ୍ଲାସ୍ 10 ପିଲା 3 ସିଆଡ଼ୁ ଆସୁଛନ୍ତି ଏବେକା କଥା ହଠାତ୍ ସେଇ 3 ଜଣଙ୍କ ଭିତରୁ ଜଣେ ସିଗାରେଟ୍ ଟାଣୁଛି ହେଇ 10 କ୍ଲାସ୍ ପିଲା ଧୂଆଁଟା ନେଇଯାଇଛି ହଠାତ୍ ଆଉ ଜଣେ କହିଲା ସାର୍ ଏବେ ଇଏ ପାଟିରେ ଧୂଆଁଟା ଅଛି ଛାଡ଼ି ନେଇ ହଉ ତାର ଜଣେ କହିଲା ଛାଡ଼ିଦେବୁ ଧୂଆଁ ଛାଡ଼ ନା ସାରେ ଛାଡ଼ୁନୁ ବେ ସାର କ'ଣ ପିଟିବି କହି ଛାଡ଼ିଦେଲା ଯେଉଁ ଇଏ ମିଶ୍ର ସାର ରାଉତ ସାର ଠିଆ ହେଇଥିଲେ ରାଉତ ସାର ମିଶ୍ର ସାରଙ୍କୁ ପଚାରିଲେ ଦେଖ ଆଜିକାଲିଆ ପିଲାଙ୍କ ପରିସ୍ଥିତି ଦେଖ ଇଏ 20 ବର୍ଷ ତଳେ ପିଲା ସାର୍ଙ୍କୁ ଦେଖିଲେ ଏମିତି ଚପଲ ଖୋଲିକି ସାଇକେଲରୁ ଓହ୍ଲେଇକି ଜୁଆ ରହୁଥିଲେ ତାପରେ 5 ବର୍ଷ ପଳେଇଲା ପିଲା ସାଇକେଲରୁ ଓହ୍ଲେଇଲେ ନାହିଁ ସାଇକେଲରେ ବସିକି ନମସ୍କାର ମାରିଦେଲେ ସାର୍ ସାର୍ କହିଲେ ନା ଲାଇଫ୍ ରିସ୍କ ନେଇକି ନମସ୍କାର ମାରିଲା ତଥା ସାର୍ ମାନେ ତିଆରି ହେଇଛନ୍ତି କେବଳ ଖାଲି ଆଶୀର୍ବାଦ କରିବା ନାଗି ତାପରେ 10 ବର୍ଷ ତଳେ ଗୋଟେ ହ୍ୟାଣ୍ଡେଲ ଧରିକି ଆଉ ଗୋଟେ କହିଲେ ସାର୍ ନମସ୍କାର କହିଲେ 5 ବର୍ଷ ତଳେ ଏମିତି ହେଇଗଲାଣି ବର୍ତ୍ତମାନ ସାର୍ ମାନେ ଡାଉଟ୍ରେ ଯେ ପିଲାମାନେ ନମସ୍କାର ମାରୁଛନ୍ତି ନା ଚଟକଣା ସାର୍ ଏଇଟା କ'ଣ ତ ସାର୍ କହିଲେ ତାକୁ ବି ଆମେ ବରଦାସ୍ତ କରିଥିଲୁ ଆଜି ଲେଟେଷ୍ଟ ହେଇଗଲା ଆମ ମୁହଁରେ ପିଲା ସିଗାରେଟ୍ ଧୂଆଁ ଛାଡ଼ିଦେଲା ତ ରାଉତ ସାର୍ କହିଲେ ଶୁଣନ୍ତୁ ଆମେ ଯେତେବେଳେ ପାଠ ପଢ଼ୁଥିଲେ ଆମେ ବର୍ଣ୍ଣବୋଧରେ ସେତେବେଳେ ପଢ଼ା ହଉଥିଲା ଆସିଲାଣି ବିଲେଇ ମୂଷା ଯିବେ ପଳେଇ ଯଦି କିଏ ବର୍ଣ୍ଣବୋଧ ପଢ଼ିଥିବେ ଜାଣିଥିବେ ଲେଖା ହେଇଛି ନା ନାହିଁ ତା ମାନେ ସେତେବେଳେ ବିଲେଇକି ମୂଷା ମାନେ ଡରୁଥିଲେ ଏବେ ପିଲାମାନଙ୍କୁ ଶିଖା ହଉଛି ବିଲେଇ ନାନୀ ଉଠାଏ ଫଟୋ ମୂଷା ପଲଙ୍କୁ ଦେଖି ତାନେ ବିଲେଇ କ୍ୟାମେରା ଧରୁଛି ମୂଷା ପଜ ଦଉଛନ୍ତି ଥରେ ବାବୁନି ତେଣୁ ଭୟଭ୍ରାନ୍ତି ଉଠିଗଲାଣି ସ୍କୁଲ କାନ୍ଥରେ କଲେଜ କାନ୍ଥରେ ଲେଖା ହଉଛି ଦଣ୍ଡମୁକ୍ତ ଅଞ୍ଚଳ ମାନେ ଏଣିକି ମାଷ୍ଟର ଯଦି ଛୁଆକୁ ପିଟିବେ ଛୁଆ ହାତ ଉଠେଇଦେଲେ ବି ପ୍ରୋବ୍ଲେମ ନାହିଁ ଏବେ ତ ମୁଁ ଶୁଣୁଛି କ'ଣ ସାର୍ଙ୍କର ସିସିଆର୍ ଷ୍ଟୁଡେଣ୍ଟ ଲେଖିବେ ଯଦି ସାର୍ମାନେ ଏଇଟା ଜାଣିନାହାନ୍ତି ଜାଣିଥାନ୍ତି ଏଇ ଖୁବ୍ ଶୀଘ୍ର ଏଇ ନିୟମ ହବ ମାନେ ପିଲାମାନେ ରିପୋର୍ଟ ଦେବେ ସାର୍ କେମିତି ପଢ଼ଉଛନ୍ତି କ'ଣ ହବ କହିଲେ ତାପରେ ସାର୍ ଧରାଯାଉ ମାର୍କେଟରେ ପରିବା କିଣୁଛନ୍ତି ଧରାଯାଉ
ଏଇ ଟମାଟୋ ଦେଲୁ କେତେ ଅଛି, ହଠାତ୍ ପିଲା ଦେଖିଦେବ କଣ କି ମାଷ୍ଟର ବୁଲୁଛ, ସାର୍ ଜାଣିଛନ୍ତି ଲେଖିଦେବ ନା, ତେଣୁ ସାର୍ ନାରେ ସେ ସ୍ତ୍ରୀ କହିଥିଲା ଟିକେ ଟମାଟୋ ତୁ ଦେଲୁ ଦେଲୁ ସେ ଚାଚା ପଚା ମଚା ଦେଇଦେବୁ ଯା ପଳାଏ, ହଁ ଯାଅ ଯାଅ ପ୍ରିପେୟାର ହୁଅ ପ୍ରିପେୟାର ହୁଅ ଲେଖିଦେବୁ। ମାନେ ୟା ପରେ ଏମିତି ପରିସ୍ଥିତି ହେବ ଛୁଆକୁ ମାଷ୍ଟର ଡରିବେ, ମାନେ ସେଇ ଏଜୁକେସନ୍ ସିଷ୍ଟମ୍ ଭିତରେ ଆପଣମାନେ ବର୍ତ୍ତମାନ ବଢ଼ୁଛନ୍ତି। ବହିଠାରୁ ଅନେକ ଦୂରରେ ମୋବାଇଲ ବର୍ତ୍ତମାନ ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ। ରାତି 10ଟା ବେଳକୁ ଶୋଇବା ଲାଗି କହିଲି ବି ରାତି 3ଟା ଯାଏ ଖଟ ବେଡ୍ ତଳେ ଖଟ ସନ୍ଧିରେ ରଖିକି ନା, ଆଉ ଯଦି ବି କେତେବେଳେ କିଏ ଫାଙ୍କା ମିଳିଛନ୍ତି ମୋତେ ଲାଗୁଛି ଇନଷ୍ଟାଗ୍ରାମଟା ଖାଲି ଝିଅଙ୍କର, କାହାର 212 ଲାଇକ୍ ପଳେଇ ଆଇଲା ତା ପରଦିନ ଦେଖ ପୁଣି ମୁହଁକୁ। ଆଚ୍ଛା ଝିଅମାନେ ଝିଅମାନେ ଖରାପ ଭାବନି, ମୋତେ ଗୋଟେ କଥା କହିବ, ଆଜି ପର୍ଯ୍ୟନ୍ତ ଏଇ ଯୋଉ କ୍ୟାମେରା ମୋବାଇଲ ଧରିଲା ପାଖରୁ ତମେ କେତେବେଳେ ସିଧା ଫଟୋ ଉଠେଇଛ, ଯେତେବେଳେ ଦେଖିବେ ତାଙ୍କର ସମସ୍ତଙ୍କର ଗୋଟେ ଗୋଟେ ପ୍ରୋଫାଇଲ ଅଛି, ମାନେ କୋଉ ପ୍ରୋଫାଇଲଟା କାହାର ଭଲ ଲାଗିବ, କାହାର ତାଳୁଟା ଭଲ ଲାଗୁଥିବ, ସିଏ ତା ମୁହଁଟା ଆଡ଼ିକିଟା ଦେଖାଉଥିବ ଗୋଡ଼ ଗୋଡ଼ା କାଠି, ଆଉ ଜଣ ଜଣ ଅଛନ୍ତି ମୋବାଇଲ ସେଇଥିରେ ସେଇଥିରେ ଗୀତ ବାଜୁଥିବ ତାର କୁଞ୍ଚି କୁଞ୍ଚି ଇଏ ବାଳରେ ନା।